ଅଦିନିଆ ବର୍ଷା ଯୋଗୁଁ ନିଆଳିରେ ବ୍ୟାପକ ଯେଉଁ ଧାନ କ୍ଷୟକ୍ଷତି ହେଇଥିଲା। ଉପମୁଖ୍ୟମନ୍ତ୍ରୀ ବି ଏଠିକି ଆସିଥିଲେ। ଲୋକମାନଙ୍କର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବେ ବୋଲି ସେ କହିଥିଲେ ଏବଂ ଲୋକମାନେ ଗୋଟେ ଆଶ୍ୱସ୍ତି ପାଇଥିଲେ କି ସରକାର ଆମ କଥା ବୁଝିବେ। କିନ୍ତୁ ଆଜି ଯେଉଁ ମହଙ୍ଗପଡ଼ା ଗାଁ ରହିଛି ନିଆଳିର, ସେ ଗାଁରେ ଗୋଟେ ଯେଉଁ ରହିଛନ୍ତି ନା ତାଙ୍କର କ'ଣ କୈଳାସ ପ୍ରଧାନ ବୋଲି ଚାଷୀ ଜଣେ, ବୟସ ତାଙ୍କର ପାଖାପାଖି 60-65 ବର୍ଷ ହେବ। ସେ ଆଜି ନିଜ ବିଲକୁ ଯାଇଥିଲେ। ସେଠି ତାଙ୍କର ଯେଉଁ ବିଲକୁ ଦେଖିକି ଯେଉଁ କ୍ଷୟକ୍ଷତିକୁ ଦେଖିକି ତାଙ୍କର ହୃଦଘାତରେ ମୃତ୍ୟୁବରଣ ହେଇଥିବ ସେଇ ବିଲରେ ହେଇଥିଲା। ସେ ଯେଉଁ ଘଟଣାଟି ଘଟିଥିଲା ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା। ମଉସା କହିବେ, ଏ ଯେଉଁ ଘଟଣାଟି ଘଟିଲା କେତେବେଳେ ଘଟିଲା ଆଉ କ'ଣ ଆପଣ ଦେଖିଲେ? ଆମେ ସାଥୀ ହିଁ 2 ଜଣ ଯାକ ଗଲୁ ବିଲକୁ ଯିବା ପରେ ମୁଁ ରହିଲି ପଛରେ, ସିଏ ଆଗକୁ ଗଲା। ଯାଇକିରି ହଳା ବାନ୍ଧିବା ବରାଦରେ ସେ ଯାଇଛି, ମୁଁ ବି ହଳା ବାନ୍ଧିବା ବରାଦରେ ଯାଇଛି। ମୁଁ ସେଇଠି ଠିଆ ହେଇକିରି ମୁଁ ବାନ୍ଧୁଛି, ତାପରେ ସିଏ ସେଠି ବାନ୍ଧିବା ଭିତରେ ସେ ଟେକିକିରି ସେ ହଳାକୁ ଦେଖିକିରି ସେଇଠି ପଡ଼ିଗଲା। ସେଠି ଲୋକ ଡାକ ପକେଇଲେ, ଆରେ ଧଡ଼ିଆ ଭାଇ ଦୌଡ଼ି ଆସ, କହିବା ବୁଢ଼ା ପଡ଼ିଗଲା। ମୁଁ ଦୌଡ଼ିକିରି ବାବୁକୁ ଯିଆ ସରିକି ମୋ ବୁଢ଼ା ଲୋକ, ମୁଁ ବି ଯାଇ ତା ପାଖରେ ପହଞ୍ଚିଲା ବେଳକୁ ବୁଢ଼ା ପଡ଼ିଯାଇଛି। ସେଠୁ କେହି ଆଉ ନାହାନ୍ତି, ମାଇପେ ଭଇଆଡ଼ି ସବୁ ଯାଇଛନ୍ତି ବିଲକୁ। ସେ କ'ଣ କରିବେ, ବୁଢ଼ା ସେଠୁ ନଉଟେ। ମୁଁ ସେଠୁ ଗାଁକୁ ହୋଲର କରି ଡାକିଲି, ସେଠି ବଡ଼ ପାଟିରେ ସେ ତଣ୍ଡାଠେଇ ଡାକିବାରୁ ମୋର ଇଆଡ଼େ ଛୁଆ ପିଲା ସବୁ ଦୌଡ଼ିକିରି ଗାଁକୁ ଗଲେ। ଯିବା ଭିତରେ ବୁଢ଼ା ପଡ଼ିଛି, ସେଠୁ ତାକୁ ନଉଟେ। ସେଠୁ ଦେଖିଲା ବେଳକୁ କିଛି ନାହିଁ, ପିଲାଙ୍କୁ ଜଗେଇକିରି ତାକୁ ଆଣିଲି ଏଠିକି। ଆଉ ତାକୁ ମେଡିକାଲକୁ ନେଇକି ଯାଇଥିଲେ କି? ମୁଁ ମେଡିକାଲ ଆଜ୍ଞା ଯାଇନି, ଛୁଆ ଦେଖି ଯାଇଥିଲି। କ'ଣ କହିବେ, ଏ ଯେଉଁ ଘଟଣାଟି ଘଟିଲା ଆପଣ ଭାବୁଛନ୍ତି ଯେଉଁ ଧାନର କ୍ଷୟକ୍ଷତି ଦେଖିକି ତାଙ୍କର ଜୀବନ ଯାଇଛି ବୋଲି ଯାହା କହୁଛନ୍ତି ଗାଁ ଲୋକ କହୁଛନ୍ତି, ଆପଣ ବି ତ ଏଇ ଗାଁର ଜଣେ ଲୋକ, ତାଙ୍କ ପୁତୁରା ବି, କ'ଣ ଆପଣ ଭାବୁଛନ୍ତି ଏ ଯେଉଁ କ୍ଷୟକ୍ଷତି ହେଇଥିଲା ତାକୁ ଦେଖିକି ତାଙ୍କର ଜୀବନ ଯେଉଁ ଚାଲି ଯାଇଛି ବୋଲି ଯେଉଁ ଗାଁ ଲୋକ ଆଲୋଚନା କରୁଛନ୍ତି, କ'ଣ ଆପଣ ଭାବୁଛନ୍ତି ସତରେ କ'ଣ ଏହା ହେଇଛି? ମୁଁ କକାଙ୍କୁ ଦେଖିଛି 7-8 ଦିନ ଭାରି ଡିପ୍ରେସନ୍ ଭିତରେ ଥିଲେ। ମୁଁ ତାଙ୍କୁ ପଚାରିଥିଲି, କ'ଣ କକା ଏମିତି ହେଇଛି? ନା ମୋର ଧାନ ଫାନ ସବୁ ନଷ୍ଟ ହେଇଗଲା, ଭାଗ ଚାଷ କରିଥିଲି, କିଛି ଆଉ ନାହିଁ। ଆଜି ହଠାତ୍ ମୁଁ ଘରେ ଥିଲି, ଖବର ପାଇଲି କକା ଯାଇଛନ୍ତି ବିଲକୁ। ପଚାରିଲି କକା କୁଆଡ଼େ ଯାଇଛନ୍ତି? ନା କକା ବିଲକୁ ଯାଇଥିଲେ। ଖବର ପାଇଲୁ, ଧଡ଼ିଆ ଭାଇ ଖବର ଦେଲେ ଯେ କକା ପଡ଼ିଯାଇଛନ୍ତି ବିଲରେ। ଆମେ ଯେତେବେଳେ ବିଲକୁ ପହଞ୍ଚିଲୁ, ଲୋକ ନେଇକି ପହଞ୍ଚିଲୁ, ସେ ଡାକିଲେ ଲୋକଙ୍କୁ ନେଇ ପହଞ୍ଚିଲା ବେଳକୁ ସେ ପଡ଼ିଯାଇଛନ୍ତି। ଯେଉଁ ହଳା ପ୍ଲେଟ୍ରେ ଧରିଛନ୍ତି ପଡ଼ିଯାଇଛନ୍ତି। ପଡ଼ିଲା ପରେ ଏତେ ଗୁଡ଼ାଏ ଭାଗ ଚାଷ କରିଛନ୍ତି, କ୍ଷୟକ୍ଷତି ହେଲା ପରେ ତାଙ୍କର ବୋଧ ହୁଏ, ମୋ ବିଶ୍ୱାସ, ହାର୍ଟ ଷ୍ଟ୍ରୋକ୍ କରିଯାଇଛି ସେ ଜାଗାରେ। ତେଣୁ ତାଙ୍କୁ ନେଇକି ଆସିଲୁ, ଆମ୍ବୁଲାନ୍ସ ଡାକିଲୁ, ଆମ୍ବୁଲାନ୍ସ ଏକ୍ସପାୟାର କରିଯାଇଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ସରକାରଙ୍କ ପାଖରେ ନିବେଦନ କଲୁ, ସମସ୍ତଙ୍କୁ ଡାକିଲୁ, ଫୋନ କରି ଡାକିଲୁ, କିନ୍ତୁ ସରକାର କୌଣସି ପ୍ରତିନିଧି ଏପଟେ ପହଞ୍ଚିଲେ। ଏବେ ସରପଞ୍ଚଙ୍କ ପ୍ରତିନିଧି ଆସି ପହଞ୍ଚିଲେ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛୁ ଯେ ଏ ଭାଗ ଚାଷୀକୁ କିଛି କ୍ଷୟକ୍ଷତି ଦେବେ ଏବଂ ତାଙ୍କର ଘର ଦ୍ୱାର ନାହିଁ, ଗୋଟିଏ ମାତ୍ର ଝିଅ ଜ୍ୱାଇଁ, ସେ ବାହାରେ ଆସି ପହଞ୍ଚିଲେ। ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ, ଗ୍ରାମବାସୀ ସମସ୍ତେ ସହଯୋଗ କରୁଛୁ। ଆପଣଙ୍କ ସରକାର ତରଫରୁ କିଛି ସହଯୋଗ ମିଳୁ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଏରିଆ ବୁଲିକି ଯାଇଛନ୍ତି। ଆପଣଙ୍କ ସମସ୍ତଙ୍କ ମାଧ୍ୟମରେ ସବୁ ନିବେଦନ କରୁଛୁ, ଟିକେ ସେ ଗରିବ ଲୋକଟାକୁ ସାହାଯ୍ୟ କରନ୍ତୁ। ଯେଉଁ ଭାଗ ଚାଷୀ କରିଥିଲେ ତାଙ୍କର ଆକଳନ କଥା ବି କହିଛନ୍ତି, ଆଉ ସରକାର ସେମାନଙ୍କର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଭାଗ ଚାଷୀ, ସରକାର ତାଙ୍କ ପ୍ରତି କିଛି ଏମିତି କରିନାହାନ୍ତି ଯେ ତାଙ୍କୁ ପଞ୍ଜୀକରଣ କରିବା, ତାଙ୍କୁ ଅନୁଦାନ ଦେବା। ଯେଉଁମାନେ ଜମି ମାଲିକ ରହିଛନ୍ତି ସେମାନଙ୍କୁ କହିଛନ୍ତି କି ଆପଣମାନେ କରିପାରିବେ, ତାଙ୍କର ଲିଷ୍ଟ ଅଛି, ସେ କରିପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ଯେଉଁ ପରିବାର ଅସହାୟ ଅବସ୍ଥାରେ ଅଛି, ଆପଣ ସରକାରକୁ କ'ଣ କହିବେ? ମୁଁ 2 ଦିନ ତଳେ ସରକାରଙ୍କ ପାଖରେ, ଆର୍ଆଇଙ୍କ ପାଖରେ ରିପୋର୍ଟ କରିଥିଲି ଯେ ଆପଣ ଭାଗ ଚାଷୀଙ୍କ ପାଇଁ କ'ଣ କରୁଛନ୍ତି। ସରକାର ତ ଦେବେ, ଯେ ଯେଉଁମାନେ ଜମିଦାର ସେ ନେଇଯିବେ, ଭାଗ ଚାଷୀ କିଛି ଉପକାର ପାଇବେନି। ତେଣୁ ଆମେ ବିନମ୍ର ଅନୁରୋଧ କରୁଛୁ, କିଛି ଭାଗ ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ଦିଆଯାଉ। ଯେଉଁମାନେ 2 ଏକର 3 ଏକର 1000 5 ଏକର କରିଛନ୍ତି ଭାଗ ଚାଷ, ସେମାନେ ଡୁବିଯିବେ। ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ଥିଲେ, ଏବେ ସେ ବୋଧେ ଅଛନ୍ତି, ଜେନା ଅଛନ୍ତି। ଏବଂ ଆମେ ସମସ୍ତଙ୍କୁ ଡାକିଛୁ, ପ୍ରଶାସନକୁ ମଧ୍ୟ ଡାକିଛୁ। କିନ୍ତୁ ଆପଣମାନେ କଥା ହେବା ଟିକେ, ସରପଞ୍ଚଙ୍କର ପ୍ରତିନିଧି ଏଠି ଅଛନ୍ତି, କ'ଣ ଆପଣ ଆସିଲେ ଦେଖିଲେ
कौन परिस्थिति रही गाँव परिस्थिति लोक अबिका कहते कि से जो भाग चाष करते ताकू देखिकी एभली घटना घटी कौन कह कौन कहले जो भाग चाषी बर्तमान आप जो जीवन जाइए गाँ लोक कहते आपन तो आसिले सरकार गोटे उपमुख्यमंत्री भी आसते कहले कि भाग चाषी मान भी सुविधा करा किंतु ए जबत सेमती किसी हैनी कौन भावुं केमती से लोक साहाय्य सहयोग पाइब देखु सी अभाव लोक तार पुओ ना गोटे झील व्यवहार कर चाल घर 2 बखरा खंडे बिल 2 एकर खंडे भाग करे मूल मागी चले तेणुक तार जमी बिल भासुची जाइला आज बांधिया को जाइला गोटे उल्टा उल्टी करमती आण करया भितर सांगे सांगे से हार्ट अटैक मरीची आ कौन पाखे जो पड़ोसी जो थे बिल मैंने अन्न मान जो थे से पहुँचले देखला बेल सरिकी से पाखर दूर जावाक तो समय लगे समय लगे मरी जाइए कौन से सांगे सांगे से बांधुला देखी घर को आणिक आम्बुलांस भी आसी आम्बुलांस भी फेरईदे कहले तो मरी जाइए दबू कहीं पोस्टमार्टम करा कला मत तो पोस्टमार्टम तार कहीं नहांती तो झील खबर पाई आसी नब साई पड़िशा लोक नहीं तो कले हम कौन भावुं सरकार सरकार भाग चाषी माने जो माने चाष कर जो फसल लुट होती नष्ट होती सरकार उपमुख्यमंत्री एवं मुख्यमंत्री कहते ये अभाव लोक को जदि किसी प्रोत्साहन दि जाए ताले समस्ते खुशी हेबे हवा सहित तत्कालीन आपण कौन करबा दरकार इमिडिएटली तहसीलदार महोदय को इनफॉरमेशन से माने जहाँ स्टेप नेबे सरकार जहाँ स्टेप नबा इनफॉरमेशन कर हाँ मु आरआई के इनफॉरमेशन करी आरआई कल मुझे सांगे सांगे तहसीलदार कही सारे आपण से प्रेजेंट अच्छा तो मुझे हाँ प्रेजेंट अच्छी शुणुले रही सरपंच प्रतिनिधि रही से घटनास्थल पहुँचे सरकार पाखे तुरंत सहायता जोगे देवाई भी आमर जो रही तहसीलदार भी जनई आरआई को जनई सी भी निजे रही घटना जगह रही अभावी लोक असुविधा होती सरकार दुख शुणा आवश्यकता होती गाँ लोक जहाँ दाबी कर एनके मीडिया लाइक शेयर एंड सब्सक्राइब।